ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଣିଛି ଛୋଟିଆ ମିନି ବ୍ଲଗ୍। ଆପଣମାନେ 5 ମିନିଟ୍ରେ ବନେଇଦେବେ ଏଇ ଛୋଟିଆ ଫୁଡ଼୍ ଡିଶ୍। ଆପଣମାନେ ଜାଣିଥିବେ ଏଇ ଫୁଲର ନାଁ କ'ଣ? ସମସ୍ତେ ପ୍ରାୟ ଜାଣିଥିବେ, ଇଏ ହେଉଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲକୁ ମୁଁ ସହଜ ଉପାୟ କଲି। କିଛି ନାହିଁ, ବାହାରୁ ଗୋଟେ 20 ଟଙ୍କା ଦେଇ ଚିପ୍ସ ପାଉଡ଼ର ନେଇ ଆସିଲି। ସେଇ ଚିପ୍ସ ପାଉଡ଼ର ତୁମେ ପିଠଉ ଭଳି କରିପାରିବ କି ଚିପ୍ସରେ ବି ପକାଇ ପାରିବ। ତ ମୁଁ ସେଇଟା କ'ଣ କଲି, ଟିକେ ପାଣି ଦେଇଦେଲି, ସମାନ ଭାବରେ ପାଣି ଦେଇଦେଲି। ସେଥିରେ ତୁମେ ଲୁଣ ଫୁଣ କିଛି ବି ପକାଇବା ଦରକାର ନାହିଁ। ସେ ଅଲରେଡ଼ି ସେ ଚିପ୍ସ ପାଉଡ଼ର ସବୁ କିଛି ମିକ୍ସ ହେଇକି ଆସିଥିବ। ଆଉ ମୁଁ ସେଇଟା କ'ଣ କଲି, ଟିକେ ବହଳ କରିକି ଘାଣ୍ଟି ଦେଲି। ସେଥିରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଫୁଲ ସେଥିରେ ବୁଡ଼େଇ ବୁଡ଼େଇ ସେଇ ତାୱା ଭଜାରେ ମୁଁ ଭାଜି ନେଲି। ଏମିତି ମୁଁ ଗୋଟେ ଗୋଟେ କରିକିରି ତିନିଟା ଲେଖା ସେଥିରେ ପକାଇ ପକାଇ ମୁଁ ତାକୁ ଭାଜିନେଲି। ତମେ ବହୁତ ସ୍ଲିମ୍ ଜାଳରେ ସେଥିରେ ଭାଜିବ। କିଛି ନାହିଁ, ବହୁତ ଅଏଲ୍ ଦେବ ଯଦି, ସେ ବହୁତ ଅଏଲ୍ରେ ସିଏ ମାନେ ଡିଶ୍ଟା ତିଆରି ହେବ। ନାଇଁ, ତମକୁ ଅଏଲ୍ ପସନ୍ଦ ନାହିଁ ତ ଅଳପ ଅଳପ ଅଏଲ୍ରେ ସ୍ପୁନ୍ ଲେଖା ଅଏଲ୍ ପକାଇ ପକାଇ ତୁମେ ସେଇଟାକୁ ବି ବନେଇ ପାରିବ। ସେଇଠି ସେଇ ସ୍ପୁନ୍ରେ ବି ତୁମକୁ ବହୁତ ଅଏଲ୍ ଦେଖାଯିବ। ତ ଆପଣ କ'ଣ କରିବେ, ବହୁତ ତେଲ ବି ନ ପକାଇକିରି ଅଳପ ଅଳପ ସ୍ପୁନ୍ ଅଏଲ୍ରେ ବି ସେଇଟା ବନେଇ ପାରିବେ, ଯଦି ଅଳ୍ପ ତେଲ ଖାଉଥିବେ। ତ ସେଇଟା ମୁଁ ଆସ୍ତେ ଆସ୍ତେ କରିକିରି ତିନିଟା ଲେଖା ପକାଇ ପକାଇ ସେଇଟା ମୁଁ ଭାଜି ନେଲି। ହଁ, ଆଉ ସେଇ ପିଠଉରେ ବି ଆପଣମାନେ ବହୁତ ଫୁଲ ବୁଡ଼େଇ ବୁଡ଼େଇ ସାଙ୍ଗେ ସାଙ୍ଗେ ଛାଣିଦେବେ। ସେ ଫୁଲଟାକୁ ଆପଣ ସେ ପିଠଉରେ ଟିକେ ଚିପୁଡ଼ିବେ, ଯଦ୍ୱାରା ବହଳ ବଟାଟା ସେ ଫୁଲରେ ଅଧିକ ଯେମିତି ନ ରହିବେ। ଆପଣ ସେ ବଟାକୁ ସେ ଫୁଲ ଯେଉଁ ବୁଡ଼େଇବେ, ଟିକେ ଟିକେ ଚିପୁଡ଼ି ଚିପୁଡ଼ି ସେ ଫୁଲ ଯେମିତି ପତଳା ଯେମିତି ରହିବ, ସେମିତି ଭାବରେ ଆପଣ ସେ ପିଠଉ ବୁଡ଼େଇ ବୁଡ଼େଇ ଭାଜି ନେବେ। ଦେଖନ୍ତୁ, ସେଇ ଭିଡ଼ିଓରେ ବି ମୁଁ ବି କେମିତି ଚିପୁଡ଼ି ଚିପୁଡ଼ି କରିକି ହାଲକା ଫୁଲକା କରିକି ବୁଡ଼େଇକିରି ମୁଁ ସେଥିରେ ତାୱାରେ ମୁଁ ପକାଉଛି। ସେଇଥିରେ ବି ଆପଣ ଦେଖିବେ କେମିତି ଭାବରେ ବି କରିପାରିବେ। ଏବେ ମୁଁ ସେଥିରେ ଓଲଟେ ଓଲଟେ କରି ଭାଜି ନେଲି ଆଉ ହେଇଗଲାଣି। ବହୁତ ସହଜ ବି, କିଛି ନାହିଁ। ଆପଣ ଗୋଟେ 10 ମିନିଟ୍ରେ ଏଇଟା କରିପାରିବେ ଆଉ ଛୋଟ ପିଲାମାନେ ମଧ୍ୟ ଏଇଟାକୁ ବହୁତ ଏନ୍ଜୟ କରିବେ ଖାଇପାରିବେ। ସେମାନଙ୍କର ବହୁତ ଫେଭରେଟ୍ ହେବେ। ଦେଖନ୍ତୁ, ମୋର ହେଇଗଲା ବୋଇତାଳୁ ଫୁଲ ରେସିପି।